ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଆପଣଙ୍କୁ ୱେଲକମ୍ କରୁଛି ଆମ ଚ୍ୟାନେଲକୁ। ଆଶା କରି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣ ସାଙ୍ଗେ ସେୟାର କରୁଛି ସାଇବାବାଙ୍କର ସାପ୍ତାହିକ ପାରାୟଣ ମୁଁ କେମିତି ଘରେ କରେ। ସାଇବାବାଙ୍କର ଆମେ 9 ଗୁରୁବାର କରୁ, 5 ଗୁରୁବାର ବି କରୁ, ବଟ୍ ସାପ୍ତାହିକ ପାରାୟଣ କଥା ମୋତେ ଜଣାନଥିଲା। ସାଇ ସଚରିତ ବିଷୟରେ ବି ମୁଁ ଏତେ ଜାଣିନଥିଲି। ମୁଁ 2 ବର୍ଷ ତଳେ ସାଇ ଗ୍ଲୋବାଲ ମହାପାରାୟଣ ଗ୍ରୁପ୍ ଜଏନ୍ କରିଛି, ଯେଉଁଠି ତାଙ୍କ ସବୁ ଗୁରୁବାର ଆମକୁ 2ଟା ଚାପ୍ଟର ସାଇ ସଚରିତ୍ର ପଢ଼ୁ ଆମେ, ଯେଉଁଟାକି ସେଥିରେ ଆମକୁ ଚାପ୍ଟର ଦିଆଯାଏ ସବୁ ଗୁରୁବାର 2ଟା। ଆମର ସେଥିରେ ରୋଡ଼ ନମ୍ବର ବି ଅଛି। ତ ସେଇଠୁ ମୁଁ ଜାଣିଲି ଏମିତି ଆମେ ସାପ୍ତାହିକ ପାରାୟଣ ବି କରିପାରିବା, ଇଭେନ୍ 40 ଦିନ ବାଲା ପାରାୟଣ ବି କରିପାରିବା ଘରେ। ତ ଆପଣ ଯେମିତି ବି ଇଚ୍ଛା କରେ ସେମିତି କରିପାରିବେ। ତ ମୁଁ ଆଜି ଆପଣଙ୍କୁ କହୁଛି ସାପ୍ତାହିକ ପାରାୟଣ କେମିତି ଘରେ କରିବେ। ଯଦି ଆପଣଙ୍କ ପାଖରେ ସାଇ ସଚରିତ ଅଛି ତାହେଲେ ଠିକ୍ କଥା, ଯଦି ନାହିଁ ଏଇଟା ବହି ଦୋକାନରେ ନର୍ମାଲ 160-180 ଟଙ୍କାରେ ମିଳିଯାଉଛି। ନହେଲେ ଆପଣ PDF ଡାଉନଲୋଡ଼ କରିପାରିବେ, ଓଡ଼ିଆ ଆଉ ଇଂଲିଶ ସବୁ ଭାଷାରେ ଆସୁଛି, ସେଥିରେ ଲାଙ୍ଗୁଏଜରେ ଆପଣ ଡାଉନଲୋଡ଼ କରିକି ପଠାଇତେ ବି ପଢ଼ିପାରିବେ। ତ ଆର ସେମିତି ସାଇ ମାନେ ପାରାୟଣ କରିବା ପାଇଁ ସେମିତି କିଛି ରୁଲ୍ ରେଗୁଲେସନ୍ କି ହାର୍ଡ ନୁହଁ କି ଏତେ ଯେ ଏଇଟା ଏଇ ଜିନିଷ ହେଲେ ଏଇଟା ହେବ, ସେମିତି କିଛି ନାହିଁ। ଆମେ ମନରୁ ମାନେ ଭକ୍ତି ସହିତ ବାବାଙ୍କୁ ଡାକିଲେ ମାନେ ପାରାୟଣରେ କଲେ ବାବା ମା ଶୁଣିବେ, ସେମିତି କିଛି ନାହିଁ ଯେ ଆମେ ପଢ଼ିବାର ଅଛି ପଢ଼ିବା, ସେମିତି ନାହିଁ। ଆପଣଙ୍କ ମନ ମାନେ କ୍ଲିଅର ଥିବା ଦରକାର। ଆପଣ ମାନେ ଆମେ ଯେମିତି 9 ଗୁରୁବାର କିଛି ମାନସିକ ନେଇକି କରୁ, କାହାର କିଛି ଦେହ ଖରାପ ଅଛି କି ମନ ଶାନ୍ତି ନାହିଁ କି ଆମେ କିଛି ପ୍ରୋବ୍ଲେମ୍ର ଅଛୁ ସଲ୍ୟୁସନ୍ ପାଉନୁ, ତ ଏହିସବୁ ନେଇକି ଆପଣ ପାରାୟଣ ବି କରିପାରିବେ। ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇବେ। ଯଦି ବି ନ ମିଳୁଛି ବ୍ୟସ୍ତ ହେବାର ନାହିଁ, କାରଣ ସବୁ ପ୍ରେୟାର ମାନେ ଆନ୍ସର୍ ଆପଣ ଇମିଡ଼ିଏଟ୍ ଇନ୍ଷ୍ଟାଣ୍ଟ ପାଇବା ଏକ୍ସପେକ୍ଟ କରିବା କଥା ନୁହଁ, ଟାଇମ୍ରେ ସବୁକିଛି ମିଳିଯାଏ। ଆଉ ଭଗବାନ ଯାହା ବି କରନ୍ତି ଆମର ଭଲ ପାଇଁ କରନ୍ତି, ତେଣୁ ଫଳର ଆଶା ନ କରିକି ଆମେ ଆମ କର୍ମ କରିଯିବା। ତ ଯଦି କିଛି ମନ ଅଶାନ୍ତି ଅଛି ଆମେ ମାନେ ଏହି ପ୍ରେୟଥ୍ରୁ ହିଁ ଆମେ ଶାନ୍ତି ପାଇଥାଉ କି ମନ ଭଲ ଲାଗେ, ଖୁସି ଲାଗେ, ଗୋଟେ ମାନେ ଆତ୍ମା ଶାନ୍ତି ଲାଗେ। ମୋତେ ଯେବେ ବି କିଛି ମାନେ ସଲ୍ୟୁସନ୍ ମୁଁ କିଛି ନ ବାହାରିପାରେ, କିଛି ପ୍ରୋବ୍ଲେମ୍ ଥାଏ କି ଭଲ ଲାଗେନି ମନ, ମୁଁ ସେବେ ପାରାୟଣ ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରିବାର ମୁଁ ଆପଣଙ୍କୁ କହୁଛି କେମିତି ନିୟମ, ଯେବେ ବି ପାରାୟଣ କରିବେ ଆପଣ ସବୁବେଳେ ଥର୍ସଡେ ହିଁ ମାନେ ଗୁରୁବାର ହିଁ ଷ୍ଟାର୍ଟ କରିବେ। ଯେମିତି ନର୍ମାଲ ଆପଣ ଘରେ ସକାଳେ ଗାଧୋଇ ପାରି ଠାକୁର ପୂଜା କରୁଛନ୍ତି, ସେଇ ଟାଇପ୍ର ସକାଳୁ ଗାଧୋଇ ପାରି ବାବାଙ୍କ ପାଖରେ ମାନେ ଠାକୁର ଘରେ ଆପଣ ବସିକି ଦୀପଟେ ଜଳିବେ। ଆପଣ ସଂକଳ୍ପ କରିବେ ଯଦି କାହା ପାଇଁ କରୁଛନ୍ତି, କାହାର ଦେହ ଭଲ ନାହିଁ ତା ପାଇଁ କରୁଛନ୍ତି, ଆପଣ ବାବାଙ୍କ ବିଭୂତି ନେଇ ମୁଣ୍ଡରେ ଲଗାଇବେ। ଆଉ ସେଇ ମାନେ ସେଇ ଲୋକର ମାନେ ଯାହା ବିଷୟରେ ଯଦି କାହାର ଦେହ ଭଲ ନାହିଁ ତା କଥା ଭାବିକି ଆପଣ ସଂକଳ୍ପ କରିବେ କି ଆଉ କିଛି ବି ପ୍ରୋବ୍ଲେମ୍ ଅଛି ଯଦି ସଂକଳ୍ପ କରିକି ଆପଣ ପାରାୟଣ ଷ୍ଟାର୍ଟ କରିବେ। ଏହି ପାରାୟଣ ଆମେ 7 ଦିନ ଭିତରେ ଆମକୁ ସାରିବାର ଅଛି। ଗୁରୁବାର ଷ୍ଟାର୍ଟ କଲେ ଆପଣ ବୁଧବାରରେ ଆପଣଙ୍କୁ ସାରିବାର ଅଛି, ଆଉ ଗୁରୁବାର ନା ଆପଣ ପ୍ରସାଦ ଭୋଗ ଦେଇପାରିବେ। ତ ଗୋଟେ ଗୋଟେ ଚାପ୍ଟର ଏଥିରେ 52ଟା ଚାପ୍ଟର ଅଛି, ଡେଲି ଗୋଟେ ଗୋଟେ ମାନେ ପାରାୟଣ ଡେରେ 8ଟା ଚାପ୍ଟର 7ଟା ଚାପ୍ଟର ଏମିତି ଆସିବ। ତ ଆପଣ ସକାଳେ ଯଦି ପାରୁନାହାନ୍ତି ସବୁ ପଢ଼ିପାରିବେନି ବସିକି, ତ ଆପଣ ଟ୍ରାଏ କରିବେ ସକାଳେ 3ଟା ଚାପ୍ଟର, ସନ୍ଧ୍ୟାବେଳେ ଆରତୀ ମାନେ ସନ୍ଧ୍ୟା ଇଭିନିଂ ଆମେ ଯେଉଁ ପ୍ରେୟାର କରୁ ସେଇ ଟାଇମ୍ରେ ଆପଣ 3ଟା ଚାପ୍ଟର 4ଟା ଚାପ୍ଟର ହିଁ ପଢ଼ିପାରିବେ। ସେମିତି ନାହିଁ ଯେ ଆପଣ 1 ଟାଇମ୍ ବସିକି ପଢ଼ିବେ। ଆଉ ଯଦି ପାରାୟଣ କିଛି ପାଇଁ ମାନେ ବନ୍ଦ ହେଇଯାଉଛି ବି ବ୍ୟସ୍ତ ହେବାର ନାହିଁ। ଆଉ ଯଦି ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ହଠାତ୍ ପାରାୟଣ ଷ୍ଟାର୍ଟ କରିଛନ୍ତି, ଲେଡ଼ିଜ୍ ପ୍ରୋବ୍ଲେମ୍ ହେଲା, ତ ଆପଣ ବନ୍ଦ କରିବେନି, କଣ୍ଟିନ୍ୟୁ କରିବେ କି ଆପଣ ମୋବାଇଲ୍ରୁ PDF ବି ବାହାର କରିକି ଅଲଗା ଜାଗାରେ କେଉଁଠି ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ମାନେ ଶାନ୍ତ ପ୍ଲେସ୍ରେ ବସିକି ପଢ଼ିପାରିବେ। ଯଦି ଆପଣଙ୍କ ଦେହ ଭଲ ନାହିଁ, ଆପଣ ମାନେ ରୋଗୀ ଟାଇପ୍ର ଯେଉଁ ଲୋକ ଚାହୁଁଛନ୍ତି ପାରାୟଣ କରିବା ପାଇଁ, ଆପଣ ଯେଉଁଠି ବି ବେଡ଼୍ରେ ବସିକି ମନ ଆପଣଙ୍କ କ୍ଲିଅର୍ ଥିବା ଦରକାର। ସେମିତି କିଛି ନାହିଁ ବାବା କହିନାହିଁ ଯେ ମାନେ ଗାଧେଇ ପାଦେଇ ମାନେ ସବୁ ମୋତେ ଭୋଗ ଫୋଗ ଦେଇକି ପୂଜା କର, ମନ କ୍ଲିଅର୍ ଥିଲେ ଆପଣ ପାରାୟଣ କରିବେ। ତ ଗୁରୁବାର ଆପଣ ପାରାୟଣ ଷ୍ଟାର୍ଟ କରିବେ, ୱେଡ଼ନେସ୍ଡେ ଭିତରେ ଆପଣ ବୁଧବାରକୁ ସାରିବେ 7 ଦିନରେ। ତ ତାପରେ ଯେଉଁ ଗୁରୁବାରଟା ଆସୁଛି ଆପଣଙ୍କ ମାନେ ଖୁସିରେ, ଆପଣଙ୍କ ଖୁସିରେ ଆପଣ ଚାହିଁଲେ ଚଢ଼େଇଟାକୁ ଖାଇବାକୁ ଦେଇପାରିବେ କି ଗୋଟିଏ ଗାଈ କି କୁକୁର କି ବାହାରେ କେଉଁ ଲୋକକୁ ବି ଆପଣ କିଛିଟା ଦାନ ହିସାବରେ ଦେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଆପଣ ସେମିତି ନାହିଁ ଯେ ଜବରଦସ୍ତି ମୁଁ ଏତେ ଲୋକଙ୍କୁ ଦେବି, ସେମିତି ସେଇଟା ଆପଣ ଖୁସିରେ ଆପଣ ଯେତିକି ପାରିବେ ସେତିକି କରିବେ। ଆପଣ ଏମିତି ନୁହଁ ଯେ ମାନେ କିଛିଟା ମାନସିକ କରୁଥିବେ ତା ମାନେ ନୁହଁ ଯେ ଆପଣଙ୍କର ମାନେ ସେଇଟା ଫୁଲଫିଲ୍ ହେଇଯିବ, ସେମିତି ଭାବନ୍ତୁନି ଯେ ମାନେ ମୋର ଫୁଲଫିଲ୍ ହେଲାନି, ସେମିତି ନାହିଁ। ସବୁ ପ୍ରେୟାର ଫଳ ଇନ୍ଷ୍ଟାଣ୍ଟ କାହାକୁ ମିଳେନି, ଟାଇମ୍ ଲାଗେ ବଟ୍ ଫଳ ମିଳେ। ତ ଯେମିତି ଆପଣ ଯେତିକି ସାଇ ସଚ୍ଚତ ପଢ଼ିଥିବେ ସେଥିରେ ବି ବାବା କହିଛନ୍ତି ସବୁ ପ୍ରେୟାର ଫଳ ଇନ୍ଷ୍ଟାଣ୍ଟ କାହିଁକି ମିଳେନି, ଯେମିତି ଆମ୍ବ ଗଛରେ ବଉଳ ହେଇଥାଏ ଏତେ ସବୁ ମାନେ ବଉଳରେ ଆମ୍ବ ହୁଏନି, କିଛିଟା ବଉଳ ନଷ୍ଟ ହୋଇଯାଏ କିଛିଟା ଫଳ ଧରେ। ତ ସେଇ ଟାଇପ୍ର ସବୁ ମାନେ ପ୍ରେୟାର ଇନ୍ଷ୍ଟାଣ୍ଟ ମାନେ ସାଙ୍ଗେ ସାଙ୍ଗେ ଆମେ ମାନେ ପ୍ରେ କରିବା ନାହିଁ ଆମର ଏଇଟା ହେଇଯାଏ, ତାହେଲେ ତ ସବୁ ଜିନିଷ ସମସ୍ତଙ୍କ ପାଇଁ ଇଜି ହେଇଯାଆନ୍ତା। ସମସ୍ତେ ଯାଇକି ମନ୍ଦିରରେ କହନ୍ତି ଆମର ଏଇଟା ଦରକାର ସେଇଟା ଦରକାର ସବୁ ମିଳିଯାଆନ୍ତା। ତ ଆମ କର୍ମ ଉପରେ
ବି ଡିପେଣ୍ଡ କରେ କାହା ଆମେ ହେଇପାରେ, ଆମର ଏବେ କିଛି ଖରାପ ଚାଲିଛି, ସେଇଟା ଆମ କର୍ମଫଳ ଥିବ, ଆଗକୁ ଭଲ ଥିବ, ତେଣୁ ଆମକୁ ଏଇ ବ୍ୟାଡ୍ ସିଚୁଏସନ୍ ବି ହ୍ୟାଣ୍ଡେଲ୍ କରିନେବା ସ୍ଲୋଲି। ତ ଯଦି ପାରାୟଣ ଆପଣ ଷ୍ଟାର୍ଟ କରୁଛନ୍ତି ବି କରିନାହାନ୍ତି, ଥରେ କରିକି ଦେଖନ୍ତୁ। ସେମିତି ନାହିଁ ଆପଣ 40 ଦିନ ଗଲା ପାରାୟଣ ବି କରିପାରିବେ, 40 ଦିନ ଆପଣ ସେଇ 52 ଚାପ୍ଟରକୁ ମାନେ ସାରିପାରିବେ। ଆଉ ଡେଲି ପାରାୟଣ ବି କରିପାରିବେ, ଡେଲି ଯଦି ଚାହୁଁଛନ୍ତି ଗୋଟେ ଗୋଟେ ଚାପ୍ଟର ପଢ଼ିପାରିବେ, ସେମିତି ନାହିଁ ଯେ ସାପ୍ତାହିକ ମାନେ ଅଛି। ଆପଣ ଯଦି କିଛି ସଂକଳ୍ପ ନେଇ କରୁଛନ୍ତି ସାପ୍ତାହିକ ପାରାୟଣ କରିପାରିବେ। ତ ମୁଁ କ'ଣ ପାଇଁ ବି ପାରାୟଣ ମାନେ ମୁଁ ଏମିତି ନର୍ମାଲ ବହୁତ ଥର କରିଛି ପାରାୟଣ, ଆଉ ଏଥର ବି କଲି, କାରଣ ଏଠି ମୋର ଗୋଟେ ଭାଇଙ୍କ ମାନେ ମୋର ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସିଏ ଫ୍ୟାମିଲି ଫ୍ରେଣ୍ଡ ଭଳିଆ, ତାଙ୍କର ଦେହ ବହୁତ ଖରାପ ଥିଲା, ଆଉ ଜଣ୍ଡିସ 1.5 ମାସ ହେଲା ଗଲାନି, ତ ଲିଭର ପ୍ରୋବ୍ଲେମ ବାହାରିଥିଲା ଲାଗୁଥିଲା ଆମକୁ ଏଠି। ସେଠି ଏତେ ଭଲ ଡକ୍ଟର ଦେଖାଇଲେ, ସେମାନେ କିଛି ମାନେ ମାନେ ଡିସାଇଡ଼ କରିପାରୁନଥିଲେ କ'ଣ ଏତେ ଟେଷ୍ଟ ହେଲା, ସେମାନେ କିଛି ଜାଣିପାରୁନଥିଲେ କ'ଣ ସିଚୁଏସନ୍, ତ ସେମାନେ କିଛି କହିପାରୁନଥିଲେ ଯେ କ'ଣ ହେଇଛି ବୋଲି। ସେଥିପାଇଁ ସେ ଇଣ୍ଡିଆ ବି ଗଲେ, ତ ଇଣ୍ଡିଆ ଲାଷ୍ଟ ସନ୍ଡେ ହିଁ ଗଲେ, ତ ତାଙ୍କୁ ଦେଖିକି ମୋତେ ମୁଁ ସବୁବେଳେ ଇନଷ୍ଟା ଫଲୋ କରି, ତ ମୋତେ ବି ଏମିତି ନୋଟିଫିକେସନ୍ଟା ଆସିଲା ଯେ ଗୋଟେ ଏମିତି ପ୍ରେ କରିବା ପାଇଁ, ତ ମୋତେ ମନରୁ ଆସିଲା ଯେ ନାଇଁ ମୁଁ ପାରାୟଣ କରିବି। ତ ମୁଁ କହିଲି ନାଇଁ ତାଙ୍କ ପାଇଁ ମୁଁ ପାରାୟଣ ଷ୍ଟାର୍ଟ କରିବି। ତ ମୁଁ ଥର୍ସଡ଼େ ଦିନ ଲାଷ୍ଟ ଥର୍ସଡ଼େ ଦିନ ପାରାୟଣ ଷ୍ଟାର୍ଟ କଲି, ତ ତାଙ୍କର ସେଠି ବି ଇଣ୍ଡିଆରେ ବି ଡକ୍ଟର ବି ଜାଣିପାରିଲାନି କ'ଣ ହେଇଛି କ'ଣ ନାହିଁ। ତ ତାଙ୍କର ସଟର୍ଡ଼େ ଦିନ ମାନେ ଲିଭରରୁ ଗୋଟେ ନେଇକି ଗଲେ, ଯେଉଁ ବାୟୋସ୍କୋପି ହୁଏ, ତ ସେଥିରୁ ଗୋଟେ ପିସ୍ଟେ ନେଇକି ଗଲେ ଟେଷ୍ଟ ପାଇଁ। ତ ତାଙ୍କର ଟ୍ୟୁଜଡ଼େ ରେଜଲ୍ଟ ଆସିଲା, ନାହିଁ ସେମିତି କିଛି ନାହିଁ, ଆମେ ଯେତିକି ଯେଉଁ ଭାବୁଥିଲୁ ସିରିୟସ୍ ନାହିଁ, ସେମିତି କିଛି ନାହିଁ, ଯେଉଁ ନର୍ମାଲ ଟିକେ ଅଛି ସେଇଟା ଭଲ ହେଇଯିବ ମେଡ଼ିସିନ୍ ଥ୍ରୁ। ତ ମୁଁ ବି ତାଙ୍କ ପାଇଁ ପାରାୟଣ ଷ୍ଟାର୍ଟ କରିଥିଲି ଯେ ସେମିତି କିଛି ବେଶୀ କିଛି ନ ହଉ, ସେ ଭଲରେ ଭଲରେ ଯାଇକି ମାନେ ଟ୍ରିଟମେଣ୍ଟ ନେଇକି ଫେରି ଆସନ୍ତୁ। ତ କାଲି ବୁଧବାର ଥିଲା ତାଙ୍କ ମୁଁ ପାରାୟଣ 7 ଦିନ ସରିଲା ମୋର, ତା ସହ ମୁଁ 5 ଗୁରୁବାର ବି ଷ୍ଟାର୍ଟ କରିଥିଲି, ସେଇଟା ବି ମୋର ସରିଲା ଆଜି, ତ ଆଜି ହେଉଛି ଗୁରୁବାର। ତ ସେଇ ଯେଉଁ ପାରାୟଣର ବି ପ୍ରସାଦ ମୋତେ ମାନେ ଦେବାର ଥିଲା, ମାନେ କରିବାର ଥିଲା ନୈବେଦ୍ୟ ନୈବେଦ୍ୟ ପ୍ଲସ୍ 5 ଗୁରୁବାର ବି ଆଜି ମୋର ସରିଲା। ତ ମୁଁ 2ଟାକ ଆଜି ମୋର ପୂଜା ଲାଷ୍ଟ ମାନେ ନୈବେଦ୍ୟ ବାବାଙ୍କୁ ଦେବି। ତ ଏଠି ମୁଁ ସେମିତି ନାହିଁ ଯେ ନୈବେଦ୍ୟ ମୁଁ ମାନେ ଯେଉଁ କହନ୍ତି କାହାକୁ ବାଣ୍ଟିବା ଛୁଆଙ୍କୁ ବାଣ୍ଟିବା, ଏଠି ତ ସେମିତି କିଛି ନାହିଁ ଏଠି। ତ ମୁଁ ଏଠି କ'ଣ କରେନା ସିକ୍ୟୁରିଟି ଗାର୍ଡ଼ଙ୍କୁ ଦେଇଦିଏ, ନହେଲେ ମୋ ସାଇଡ଼୍ରେ ଯେଉଁ ମେଡ଼୍ ସେମାନେ ଆସନ୍ତି ଦେଇଦିଏ, ନହେଲେ ମୁଁ ବାର୍ଡ଼ମାନଙ୍କୁ ଦିଏ ସବୁବେଳେ ବାର୍ଡ଼ ଆଉ ବାହାରେ ଯାହା ଥୋଇଦିଏ ବିଲେଇ କି କୁକୁର ଯିଏ ଖାଇଦିଅନ୍ତି। ତ ସେମିତି ନାହିଁ ଯେ ମୁଁ ପ୍ରସାଦ ବନେଇକି କାହାକୁ ଏଠି ବାଣ୍ଟି ତ ପାଇଲି, ମୁଁ ପୂଜା କରେ। ତ ଆପଣ ଯଦି ଆଉ କିଛି ଜଣାଥିବ ମୋତେ କହିବେ, ଯଦି ମୁଁ କିଛି ଭୁଲ ଇନଫର୍ମେସନ୍ ଦେଇଛି, ତ ମୁଁ ଏଇ ଟାଇପ୍ର ପୂଜା କରେ, ସେମିତି ନୁହଁ ଯେ କିଛି ରୁଲ୍ ରେଗୁଲେସନ୍ ନେଇ ପୂଜା କରିବା। ତ ଚାଲନ୍ତୁ ମୁଁ ଆଜି କେମିତି ପ୍ରିପାରେସନ୍ କରୁଛି, ମାନେ ଭୋଗ ପ୍ରିପାରେସନ୍ କରୁଛି, ଆପଣ ସେୟାର୍ କରୁଛି। ଯଦି ଭଲ ଲାଗିଲା ଆଜି ତ ଲାଇକ୍ କରିବାକୁ ଭୁଲିବେନି, ଯଦି ନୂଆ ଥିବେ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଏଠି ମାନେ ପଲାଉ ଭେଜିଟେବୁଲ ପଲାଉ ବନେଇବା ପାଇଁ ଘିଅ ନେଇଗଲି, ଆଉ ମୁଁ ଏଠି ଆଜି ଛୋଲେ ପନିର ବି ବନେଇବି। ଏଠି ଘିଅ ନେଇକି ମୁଁ ଯେଉଁ ମସଲା ନେଇଛି, କାଜୁ, ଆଲମଣ୍ଡ, ତେଜପତ୍ର, ଗୋଟା ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି କିଛି ତେଜପତ୍ର ସବୁ ମୁଁ ଘିଅରେ ତାକୁ ଭାଜି ଦେଉଛି। ମୁଁ ଏଠି ମାନେ ଭେଜିଟେବୁଲରେ ନେଇଛି ବିନ୍ସ, ଗାଜର ଆଉ ସୁଇଟ୍ କର୍ଣ୍ଣ, ଏଇଟା ଫ୍ରୋଜେନ୍ ଥିଲା ତ ମୁଁ ତାକୁ ୟୁଜ୍ କରିଦେଉଛି। ତାକୁ ଟିକିଏ ଫ୍ରାଏ କରିଦେଇକି ରାଇସ୍କୁ ମୁଁ ଧୋଇକି ତାକୁ ଛାଣିକି ଥୋଇଦେଇଛି। ଭାବୁଥିଲି ଖେଚୁଡ଼ି ବନେଇବି, ତ ଲାଷ୍ଟ ୱିକ୍ରେ ବହୁତ ମାନେ ଖେଚୁଡ଼ି ବନେଇ ଦେଇଥିଲି, ତ ସେ ଭିତରେ ଖେଚୁଡ଼ି ବନାଉନି ଏଥରକ। ଏଠି ମୁଁ ଚାଉଳ ପକାଇ ଦେଉଛି, ଚାଉଳ ଟିକିଏ ତା ସାଙ୍ଗେ ଭାଜିଦେବି। ସମସ୍ତେ ତ ପଲାଉ ବନାଉଥିବେ, ତ ଖେଚୁଡ଼ିଟା ବି ବହୁତ ଭଲ ଲାଗେ, ଡାଲି ଖେଚୁଡ଼ିଟା, କିନ୍ତୁ ଲାଷ୍ଟ ୱିକ୍ରେ 2-3 ଥର ଖେଚୁଡ଼ି ବନେଇଥିଲି, ତ ଏଥର ଭାବିଲି ଟିକିଏ ପଲାଉ ବନେଇବି। ଏଠି ମୁଁ ଟିକିଏ ପୋଦିନା ପତ୍ର ଆଡ଼୍ କରୁଛି, ଆପଣ ଏଠି କିସମିସ୍ ବି ପକାଇ ପାରିବେ, ମୁଁ କିସମିସ୍ ପାଇଲିନି, କେଉଁଠି ବକ୍ସଟା ରଖିଦେଇଛି, ତ ଏଥିରେ ମୁଁ ପାଣି ଆଡ଼୍ କରିକି ମୋର ରେଡ଼ି ହେଇଯିବ ବି ଭେଜିଟେବୁଲ ପଲାଉ। ଏଥିରେ ଟିକିଏ ସଲ୍ଟ ପକାଇ ଦେଉଛି, ତ ମୁଁ ଏଠି ପନିର ଆଣିଥିଲି ଫ୍ରିଜ୍, ତାକୁ ଡିପ୍ ଫ୍ରିଜ୍ ରଖିଦେଇଥିଲି କାଳେ ଖରାପ ହେଇଯିବ ବୋଲି, ତାକୁ ଏମିତି ଗରମ ପାଣି ଟିକିଏ ବଏଲ୍ କରିଦେଉଛି, ତ ସଫ୍ଟ ହେଇଯିବ। ଏଠି ମସଲା ପାଇଁ ଅଦା ଆଉ ଟମାଟୋକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେବି, କାରଣ ସବୁ ତ ବିନା ପିଆଜ ରସୁଣ ହେବ। ଏଠି ମୋର ରାଇସ୍ ବଏଲ୍ ହେଇଆସିଲାଣି, ତାକୁ କଭର୍ କରିକି କୁକ୍ କରିନେବି। ତ ମୁଁ ଏଠି ଆମ ସାଇଡ଼୍ରେ ଯେଉଁ ପଡ଼ୋଶୀମାନେ ଅଛି ତାଙ୍କ ସାଙ୍ଗେ ଟିକିଏ ପ୍ରସାଦଟା ସେୟାର୍ କରିନେବି। ଏଠି ମୁଁ ତରକାରୀ ପାଇଁ ତେଲ ନେଇଯାଉଛି ପ୍ୟାନ୍ରେ, ଆଉ ଏମିତି ଗୋଟା ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର
ଆଉ ଏଠି ଯେଉଁ ମୁଁ ଟମାଟୋ ଅଦା ପେଷ୍ଟ କରିଥିଲି ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ତ ଟିକିଏ କଲର୍ ଆସିବ। ତ ଏଇଟା ମସଲା ଟିକିଏ ମାନେ ଗୋଟା ମସଲା ଗରମ ହେଇଆସିଲେ ମୁଁ ସେ ମସଲାଟାକୁ ମିକ୍ସ କରିକି ପକାଇଦେବି। ତାପରେ ପଛରେ କିଚେନ୍ କିଙ୍ଗ ମସଲା ନହେଲେ ଗରମ ମସଲା ବି ଆଡ଼୍ କରିନେବି। ଆଉ ଟିକିଏ ସଲ୍ଟ ଦେଇକି କଷି ଦେଉଛି। ଏମିତି ବେଳେ ସାଧା ତରକାରୀ କଲେ ବହୁତ ଭଲ ଲାଗେ ମୋତେ, ଆଳୁ ତରକାରୀ ସାଧାରେ ବହୁତ ଭଲ ଲାଗେ, ଟିକିଏ ଭୃଷଙ୍ଗ ପତ୍ର ଦେଇକି ହେଙ୍ଗୁ ଦେଇକି। ତ ଏଥିରେ ମୁଁ ବି କିଚେନ୍ କିଙ୍ଗ ମସଲା ଟିକିଏ ପକାଇ ଦେଉଛି। ଦେଖନ୍ତୁ ମସଲା ରେଡ଼ି ହେଇଆସିଲାଣି, ଏପଟେ ମୋ ରାଇସ୍ ବି ରେଡ଼ି ହେଇଗଲା। ଆଉ ବି ମୁଁ ଏଇ ଯେଉଁ ମାନେ ଛୋଲେକୁ ଟିକିଏ ବଏଲ୍ କରିଥିଲି ସେ ଛୋଲେକୁ ଟିକିଏ ଭଲ ସ୍ମାଶ୍ କରିଦେଇଛି, ତ ଗ୍ରେଭିଟା ଟିକିଏ ଥିକ୍ ହେବ କାରଣ ମୁଁ ଏଠି ଆଳୁ ପକାଉନି, ଛୋଲେ ଆଉ ପନିର ପକାଇବି, ଆଳୁ ପକାଉନି, ସବୁବେଳେ ଆଳୁ ଖାଇକି କେତେ ଖାଇବ। ତ ବି ଛୋଲେକୁ ପକାଇ ଦେଉଛି। ତାପରେ ଟିକିଏ ସଲ୍ଟ ପକାଇ ଦେଉଛି। ଆଉ ବି ଦେଖନ୍ତୁ ଗ୍ରେଭି ବଏଲ୍, ତ ପନିର ବି ପକାଇକି ତାକୁ ବି ମସଲା ମାନେ ପାଣି ଆଉ ଟିକିଏ ଆଡ଼୍ କରିକି ତାକୁ ବଏଲ୍ କରିନେବି, କାରଣ ନହେଲେ ଥିକ୍ ହେଇଯିବ ବି, କାରଣ ପଲାଉ ସାଙ୍ଗେ ଟିକିଏ ଦରକାର। ରାଇତା ବି କରିବି, ଦହି ବୁନ୍ଦି ଭାବୁଛି କରିନେବି। ଏଠି ମୁଁ ସେପଟେ ପ୍ରେସର୍ କୁକର୍ରେ ଚାଉଳ କ୍ଷୀରି ବି ବସାଇ ଦେଇଛି। ମୁଁ ରସଗୋଲା ବନେଇକି ରଖିଦେଇଥିଲି, ତା ପୂର୍ବ ଦିନ ଯେଉଁ ମହାପାରାୟଣ ମାନେ ସାପ୍ତାହିକ ପାରାୟଣ ସରିଥିଲା ସେଦିନ ରସଗୋଲା ପକାଇ ଦେଇଥିଲି। ଏଠି ମୁଁ କଳା ଚଣା ବି ଫ୍ରାଏ କରିଛି, ତ ସେଇ ସନ୍ଧ୍ୟା ବୁଧବାର ସନ୍ଧ୍ୟାରେ ଯେଉଁ ସରିଥିଲା ପୂଜା ସେଠି ମୁଁ ରସଗୋଲା ମାଲପୁଆ ଭୋଗ ଦେଇଦେଇଥିଲି। ଆଉ ବି ମୁଁ ପୁରୀ ବି ବନେଇ ଦେଉଛି ଏଠି। ତ ମୋର ପଲାଉ, ପୁରୀ, ଛୋଲେ ଆଉ ଚଣା ଆଉ କ୍ଷୀରି ବି ରେଡ଼ି ହେଇଗଲା, ଦହି ବୁନ୍ଦି ବି ବନେଇ ଦେଇଛି। ତ ଚାଲନ୍ତୁ ବାବାଙ୍କୁ ମିଶିକି ପ୍ରସାଦ ଦେବା ଆଉ ଆଳତି ବି କରିବା। ବାବାଙ୍କ କୃପା ସମସ୍ତଙ୍କ ଉପରେ ଏମିତି ଥାଉ, ଆମେ ଜଲ୍ଦି ଏ କରୋନାରୁ ମୁକ୍ତି ପାଉ କେମିତି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ। ତ ରହିଲି ଆଜି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।